ए शलाଙ୍କ मुहକୁ ଲାଜ ନାହିଁ। ଗୁଣ୍ଡିଚାରେ ଲକ୍ଷ ଲକ୍ଷ ଭକ୍ତ ମନରେ ଭକ୍ତି ନେଇ ଜଗାକୁ ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଏମାନେ ତାର ଫାଇଦା ଉଠେଇ ଲକ୍ଷ ଲକ୍ଷ ଟଙ୍କାର ଗହଣା ମୋବାଇଲ ସବୁ ଚୋରି କରି ନେଇଛନ୍ତି। ଆଜିକାଲି ଯେଉଁମାନେ ୟଙ୍ଗ ଜେନେରେସନ୍ ରହିଲେ ନା, ସେମାନେ ଆଉ ଖଟିକି ଇନକମ୍ କରିବାକୁ ଚାହୁଁନାହାନ୍ତି। ସବୁ କେମିତି ରାତାରାତି କୋଟିପତି ହେବେ ସେଇ ଭ୍ରମରେ ଏମାନେ ସେ ଗୁଣ୍ଡିଚା ଯେଉଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଭିତରେ ଏମାନେ କିଛି ଲୋକଙ୍କର ସୁନା ଚେନ୍ ଏବଂ ମୋବାଇଲ ପର୍ସ ପଇସା ଏମିତିକି ଲକ୍ଷ ଲକ୍ଷ ଟଙ୍କା ଚୋରି କରିସାରିଲେଣି। ତା ଦେହରୁ ତ ବଡ଼ ଦାଣ୍ଡରେ କିଛି ଲୋକଙ୍କୁ ପୋଲିସ ଧରି ସାରିଲାଣି ଏବଂ କିଛି ଚୋର ଲୁଚିକି ଅଛନ୍ତି। ମୁଁ ଗୋଟିଏ କଥା ରିକ୍ୱେଷ୍ଟ କରି କହୁଛି, ଆଗକୁ ସୁନାବେଶ ଆସୁଛି, ବାହୁଡ଼ା ଯାତ୍ରା ଆସୁଛି, ଯେଉଁମାନେ ବି ଯିବା ପାଇଁ ପ୍ଲାନ୍ କରିଛନ୍ତି ଦୟାକରି ସୁନା ଗହଣା ଏବଂ ପଇସା ଟଙ୍କା ଯାହା ବି ଅଛି ଆପଣ ସତର୍କତା ସହ ନେଇକି ଯାଆନ୍ତୁ। ଆଉ ଭିଡ଼ିଓଟିକୁ ଯେତେ ମାତ୍ରାରେ ହେବ ଆଜ୍ଞା ସେୟାର କରନ୍ତୁ। ସମସ୍ତେ ସତର୍କତା ରହିବା ନିହାତି ଆବଶ୍ୟକ ରହିଛି, କାରଣ ଏ ଚୋରମାନେ ଆଉ କାହାକୁ କେଉଁଠି ବି ରଖେଇ ଦେବେ ନାହିଁ। କାହିଁକିନା ସୁନା ଚେନ୍ରେ ଟାଣୁଛନ୍ତି ଆଜ୍ଞା, ସେ ସୁନା ଚେନ୍ ନେବା ଲକ୍ଷ୍ୟରେ କାହା ବେକ କାହା ଜୀବନ ବି ଚାଲି ଯାଇପାରେ। ସେଥିଲାଗି ସମସ୍ତଙ୍କୁ ଅନୁରୋଧ ଯେତେ ମାତ୍ରାରେ ହେବ ଭିଡ଼ିଓଟିକୁ ସେୟାର କରନ୍ତୁ। ରହିଲି ଆଜ୍ଞା, ନିଜ ସତର୍କତା ସହ ନିଜେ ରୁହନ୍ତୁ। ଜୟ ଜଗନ୍ନାଥ, ରହିଲି।